ଲାଗୁଛି ଆଉ ସବୁବେଳେ କଣ ସାର୍ଙ୍କୁ ପଇସା ଦେଇ ହବ ଆଉ ତାପରେ ମୋର ବୟସ ହେଇଗଲାଣି ଦେଖୁନ ଏଇ ଛତ୍ର ଗୁଡ଼ା ମୋତେ କେମିତି ଅନେଇଛନ୍ତି ସେଇଥିପାଇଁ ମୁଁ ଏଇ ନିଷ୍ପତ୍ତି ନେଇକି ୟାଙ୍କୁ ବାହା ହେଇଗଲି ଆଉ ଦେଖନ୍ତୁ ମା କଥା କ'ଣ କି ମୁଁ ଯେତେବେଳେ ଆଙ୍କୁ ଗୀତଟେ ଶିଖେଇଲି ଆମେ ପରସ୍ପର ପରିପୂରକ ହେବାକୁ ପଡ଼ିବ ନହେଲେ ଗୀତ ସଙ୍ଗୀତ ପରସ୍ପର ପରିପୂରକ ନହେଲେ ଆଉଟପୁଟ୍ଟା ଭଲ ବାହାରିବନି ତାପରେ ବି ସାର୍ ଏତେ ଦିନ ଲାଗିଗଲା ମୋର ତ ଅନୁମାନ ଆଉ କିଛି ଦିନ ଭିତରେ ସେ ଗୀତଟା ପୁରା ଶିଖିଯିବେ ହଉ ଯାହା ତ ହେଲାଣି ହେଲା ଆଉ ଏଥର ଘରକୁ ଚାଲ ଖୋଲ ନା ସୋଲ ନା ଚିକେସ୍ପିନାଟି ଜମା ତାଙ୍କୁ ଖୋଲନ୍ତୁନି ଆମ ଚଉଠି ସରିଯାଉ ତାପରେ ତାଙ୍କୁ ଖୋଲିବ ନହେଲେ ନାଇଁ କ'ଣ କରିଦେବେ ଭରସା ନାହିଁ ଚାଲ साला मास्टर करिबो चौठी राती हम बॉडी रे बढिलानी तती थरी उठुची हमर छाती साला सिए कोन सज तुलसी आमे कोन बिछुआती